କେତେ ଦିନକୁ ଦର୍ଶନ ଆମର ପୁରୀକି ଦର୍ଶନ ନାହିଁ ପକ୍କା ଉପରେ ଠିଆ ହେଲେ ମାନେ କେହି ଦେଖିବାକୁ ନାହିଁ କେଉଁଠି ଦେଖିବୁ 2 ବର୍ଷ ହେଇଗଲା କାଳିଆ ଗୋଟେ ଦର୍ଶନ ନାହିଁ ଏଇ ଏଇ କାଳିଆ ବୋଇଛି ତାକେ ଟିକେ ଦର୍ଶନ ଆଉ କେହି ନେଇବ ହସୁଛି ବଡ଼ଦାଣ୍ଡ କାନ୍ଦୁଛି ଭକ୍ତ ରାତି ପାଇଲେ ରଥଯାତ୍ରା ଝୁଲି ଝୁଲି ଆସିବ କାଳିଆ ସାଆନ୍ତ ହେଲେ ଆଜି ଭକ୍ତର ମନ ଦୁଃଖ 2 ବର୍ଷ ବିତିଗଲା ଆଉ ପାଖରୁ ଦେଖାଦେଉନି ଜଗା କିଏ ଆଖିରୁ ଲୁହ ଝରି ପକାଉଛି ତ କିଏ ଭାବ ବିନନ୍ଦିଆ ଦୁଆରେ ମୁଣ୍ଡ ପିଟି ଦେଉଛି ବହୁଦିନ ଭାବିଥିଲି ମୁଁ ତୁ ତ ଆସିବୁ ବୋଲି ତୋ ବାଟକୁ ଚାହିଁ ସେ ବସିଛି ଏକେ ତାଟକା ପରି କେତେ ରାତ୍ରି ପାଇଗଲା ପରେ ଏକେ ଅନିଦ୍ରା ହୋଇ ଡରିଲୁ କି ନୀଳମଣିରେ ଦୟା ସାଗର ତୁ ଭାବିଥିଲି ନୀଳମଣିରେ ବସି ମାଗିବି ବୋଲି ଦେଇଥିଲେ ସୁଖ ଥାନ୍ତି ବଡ଼ଦାଣ୍ଡ ପରି କେବେ ଡୋରି ଲଗାଇବୁ ଜଗା ପାଖରୁ ଦର୍ଶନ ଦେବୁ ଆତ୍ମା ତୃପ୍ତି ପାଇବ ମନ ଝୁମିଯିବ ଏହିଭଳି କହି କହି ଆଜି ତା ଜଗା ପାଖରେ କୋହ କାଢ଼ୁଛି ଭକ୍ତ ଭକ୍ତ ଭଗବାନ ମଧ୍ୟରେ କରୋନା ପରଦା କେବେ ହଟିବ 2 ବର୍ଷ ବିତିଗଲା ଦର୍ଶନରୁ ବଞ୍ଚିତ ଭକ୍ତ ଘୋଷଯାତ୍ରା ଆସିଲେ ମହାପ୍ରଭୁଙ୍କୁ ଲୁଚି ଲୁଚି ଦେଖୁଛି ଆଜି ଶ୍ରୀମନ୍ଦିର ଆଗରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା କିଏ ବଡ଼ଦାଣ୍ଡରେ ଲୁଟି ପଡ଼ୁଥିଲା ତ ଆଉ କିଏ ହାତ ଟେକି ଗୀତ ଗାଇ ଝୁମି ଉଠୁଥିଲା ଜଗା ପ୍ରେମରେ ବିଭୋର ଭକ୍ତ ଠାକୁରର ଇଚ୍ଛା ବାବା ଆମେ କ'ଣ କହିବୁ ବାବା ସବୁ ସେଇ ତା ଇଚ୍ଛା ଆମ ଇଚ୍ଛାରେ କିଛି ନାହିଁ ବାବା ଆମେ ନିମିତ୍ତେ ମାତ୍ର ତା ଇଚ୍ଛାରେ ସବୁକିଛି ତାହାରି ଇଚ୍ଛା ରହୁଛି ରେ ବାବା ଆମକୁ ସଂସାରକୁ ସେଇ କେମିତି ଏ ମହାମାରୀରୁ ଏତେବେଳେ ବିପଦରୁ ସେଇ କେମିତି ପ୍ରଭୁ ଉଦ୍ଧାର କରୁ ପ୍ରଭୁ ଉଦ୍ଧାର କରୁ ମହାମାରୀ କୋଭିଡ ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେଉଛି ପୁରୀ ବାହାର ଲୋକଙ୍କୁ ଜିଲ୍ଲା ଭିତରକୁ ମନା ଥିବାବେଳେ ଜିଲ୍ଲା ଭିତରର ଲୋକେ ଘରେ ରହି ଜଗା ଦର୍ଶନ କରିବେ ଏମିତିରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ଦୁଃଖ ଭରି ଦେଇଛି ଏଭଳି ସମୟ ଆମେ ପୁରୀ ଶ୍ରୀକ୍ଷେତ୍ରରେ ଥାଇକିରି ଯେଉଁ ଜଗନ୍ନାଥଙ୍କୁ ଦେଖିପାରୁନୁ ରଥଯାତ୍ରା ସେଥିପାଇଁ ଏକା ଦୁଃଖ ଲାଗୁଛି ଆଉ ମୋ ପିଲାମାନେ ସମସ୍ତେ କହୁଛନ୍ତି ପଳେଇ ଆସ ମୁଁ ଲାଇନମା ତାଙ୍କ ସ୍ଥାନରେ ଅଛି ଟିକେ ରଥକୁ ଟିକେ ଦେଖିଦେବି କ'ଣ କରିବି ବାବା 12 ବର୍ଷ ହେଲା ରହିଲି ଯେ 10 ବର୍ଷ ଦେଖିଲି 2 ବର୍ଷ ହେଲା ଖାଲି ବସିଛି ଆଉ ସେବେଳ କେବେ ଆସିବ ବଡ଼ଦାଣ୍ଡରେ ପୁଣି ଲାଗିବ ଭକ୍ତଙ୍କ ଗହଳି ଆଉ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦେଉଳରୁ ବାହାରି ଆସିବେ ମହାପ୍ରଭୁ ରଥ ଦୌଡ଼ିରେ ହାତ ଟିକେ ମାରି ଆତ୍ମା ତୃପ୍ତି ଲାଭ କରିବ ଏହି କଥାକୁ ବାହୁନି ବାହୁନି କାନ୍ଦି ଭାବ ବିନୋଦିଆଙ୍କୁ କହୁଛି ଆଜି ତା ଭକ୍ତ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍